ପଚି ଯାଉଛି କେମିତି? ପଚିବା କଥା ତ ନୁହେଁ। ପଚିବା କଥା ନୁହେଁ, ପଚି ଯାଉଛି। ପଚିଗଲା। ଏତେରେ ତ ଏମିତି ପଚିବା କଥା ନୁହେଁ। ପଚି ଯାଉଛି ବୋଧେ। ଏଇଟା ପୁରା ଗଛଟା ପୁରା ଇଏ ହେଇଯାଉଛି। ଭଲ ଅଛି ବାଇଗଣ ଗୁରା? ହେରା କଣ ପଚିଯାଇଛି ଭଳିଆ ଦେଖାଯାଉଛି? କୋଉଟା ଏଇଟା? ହୁଁ। ନା। ଧଳା ଦାଗ ଭଳିଆ ଦେଖାଗଲା ତ। ଦେଖ କେତେ ଭଲ ଭଲ ଫଳିଛି ଦେଖ। ଛୋଟ ହେଇଛି। ଏଇ ଗଛରେ କାହିଁ ଫଳ ନାହିଁ। ଏତେ କଷି ଆସିଛି। ଏଇଠି ଫଳିଛି। କୋଉଠି? ହେଇଟା ଗୋଟେ। ଏଇଠି କେତେ ହେଇଛି ଦେଖ। 1 2 3 ହେଇଯାଇଛି ଯଦି ତୋଳି ଦଉନୁ। ଏଇଟା ଗୋଟେ ପଚି ଯାଉଛି। ପଚାରା ହେଇଠି ରଖନା। ପଚାରେ ରଖନା। ବହୁତ କଣ୍ଟା। ବାଇଗଣ ଗଛରେ କଣ୍ଟା ହବନି। କି କଣ୍ଟା? ହେଇଯିବ। ଏଇଟା ପୋଡ଼ିବା ତରକାରୀ କରିବା।